ସାରେ ଓ ସାରେ ସାର୍ ନମସ୍କାର ସାର୍ ଭଲ ଅଛନ୍ତି ସାର୍ ଏ ବାବୁଲା ମୁଁ ଭାରି ବ୍ୟସ୍ତରେ ଅଛି ଟିକେ କାମ ଅଛି ବ୍ୟସ୍ତରେ ଅଛନ୍ତି ଇରେ ଆମେ ରାଜ୍ୟକୁ ଚଳାଉଛୁ ଆମେ ଯେତିକି ବ୍ୟସ୍ତ ନାହିଁ ଆପଣ କ'ଣ ସେତିକି ବ୍ୟସ୍ତ ଅଛନ୍ତି ହଁ ଇଏ ଆପଣ ଜଣେ ସାରେ ହଁ ସ୍କୁଲରେ ଦୁଇ ଚାରିଟା ପିଲାଙ୍କୁ ପାଠ ପଢ଼ାଉଛନ୍ତି ଆପଣ ପୁଣି ବ୍ୟସ୍ତ ବ୍ୟସ୍ତରେ କୁଆଡ଼େ ଯାଉଛନ୍ତି ଆପଣ ଟିକେ କହିଲେ ବୁଝିଲ ବାବୁଲା ବାବୁ ହଁ ଖାଲି ସ୍କୁଲରେ ପଢ଼େଇଲେ ମୁଁ କ'ଣ ଏତେ ବ୍ୟସ୍ତ ହୁଅନ୍ତି ନା ବ୍ୟସ୍ତ ହେବା କଥା ମୁଁ କୁହନ୍ତି ତାପରେ ବି ସ୍କୁଲ କଥା ପରେ ବି ଏ ଛୁଆଙ୍କର ପୁରା ଲାଳନ ପାଳନ ଦାୟିତ୍ୱଟାକୁ ନେବାକୁ ପଡ଼ୁଛି ଆଚ୍ଛା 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 ଇଏ ଆଜିକାଲିଆ ପିଲାମାନଙ୍କୁ ପାଠ ସହିତ ସାଠଟା ବି ନିହାତି ଦରକାର ଇଏ ଆଜ୍ଞା ପାଠ ସାଙ୍ଗକୁ ପିଲାଙ୍କୁ ବଢ଼ିବା ପାଇଁ ବି ସେତିକି ଯତ୍ନ ଦରକାର ବାବୁଲା ମୁଁ ଗୋଟେ କଥା ବୁଝିପାରୁ ଯଦି ପିଲାମାନଙ୍କର ଲାଳନ ପାଳନ ଦାୟିତ୍ୱଟା ଆମେ ନେବୁ ତାହେଲେ ବାପା ମା କ'ଣ ପାଇଁ ଅଛନ୍ତି ବାବୁଲା ମୋ ଉତ୍ତରଟା ଦେଲେନି ଯେ ହାଲୋ ଏଇଲ ସାରେ ସିଏ ଯୁଗ ଗଲାଣି କେବେଠୁ ଏ ଆଜିକାଲିକା ମା ମାନେ କେଉଁଠୁ ଉଠିଲେଣି କହିଲେ ଆଚ୍ଛା ଏଇ ଛୁଆମାନଙ୍କର ମା ମାନେ ଯଦି ଏସବୁ କାମ କରିବେ ତାହେଲେ ଇଏ ଏସ୍ ଏସ୍ ଜି ଗ୍ରୁପ୍ ବାଲା କ'ଣ କରିବେ ଆଉ ଏସ୍ ଏସ୍ ଜି ଗ୍ରୁପ୍ କାମ କିଏ କରିବ ସାର୍ ଟିକେ ହାତଟା ଟିକେ ବୁଲେଇଦେଲ ଘର ବା ବୁଲେଇଲ ଇଏ ଜାଣିଲ ନା ସାର୍ କ'ଣ ପାଇଁ ହାତଟା ବୁଲିବାକୁ କହିଲି ନାଇଁ ଆପଣ ତ କହିଲେ ମୁଁ କରିଦେଲି ଆଉ ହଁ ଇଏ ସାର୍ କ'ଣ କହିଲେ ବହୁତ ଦିନ ହେଲାଣି ଆଜ୍ଞା ଜିନ୍ଦାବାଦ ମୁର୍ଦ୍ଦାବାଦ ପକେଇନି ହେଲା ନା ଏ ହାତଟା ଟିକେ ଜାମ୍ ହେଇଗଲାଣି ଭଳିଆ ଲାଗୁଛି ସେଇଥିପାଇଁ ଟିକେ କହିଲି ବୁଲେଇ ଟିକେ ଫ୍ରି କରେଇ ଦିଅନ୍ତୁ ଆଉ ତା ଛଡ଼ା ଏ ଚେହେରାଟା ଟିକେ ସ୍ମାର୍ଟ କରିବାକୁ ପଡ଼ିବ ଆଉ ସାର୍ ଏ ହାତରେ ଏ ବୁଝିଲେ ନା ସାର୍ ଆପଣଙ୍କର ତ ପୁରା ସ୍ମାର୍ଟ ବଡି ଆପଣଙ୍କର ଏସବୁ ଏକ୍ସରସାଇଜ୍ କରିବା କ'ଣ ଦରକାର ହଁ ଆମର କେଉଁ ସରକାରୀ ମାଲ ପେଟରେ ପଶୁଛି ଯେ ଆମେ ଫୁଲିଯିବୁ ଓ ସାରେ କ'ଣ କହିବାକୁ ଚାହୁଁଛ ନାଇଁ କ'ଣ କହିବାକୁ ଚାହୁଁଛ ଆମେ ସରକାରୀ ମାଲ ଖାଇକି ଫୁଲୁଛୁ ମାନେ ତମର କହିବା କଥା ସରକାରୀଙ୍କ ମାଲରେ ମୋର ଇଏ ଚେହେରା ହେଇଛି ହାଁ ରଖ ମୁଁ ତମ ସରିକୁ ଇରେ ଆମ ସରକାର 4.5 କୋଟି ଲୋକଙ୍କ କଥା ବୁଝୁଛନ୍ତି ଦେହ ଖରାପ ହେଲେ ଡାକ୍ତରଖାନା ମଲେ କବରଖାନା ସବୁ କଥା ଆମେ ବୁଝୁଛୁ ନା ଖଟି ଖଟି ଆମେ ପୁରା ନୟାନ୍ତ ହେଲୁଣି ହଁ ତମେ କହୁଛ ସରକାରଙ୍କ ମାଲରେ ଏ ଚେହେରା ହେଇଛି ଧନ୍ୟ ଧନ୍ୟ ତୁମ ଲୋକମାନେ ଆପଣଙ୍କୁ 22 ବର୍ଷ କାଳ ଶାସନ ଗାଦିରେ ବସେଇଛନ୍ତି ଆଉ ଆପଣ ଲୋକମାନଙ୍କ କଥା ବୁଝିବେନି ଆଉ କିଏ ବୁଝିବ ବୁଝିବେନି ଆଉ ହଁ ମଝିରେ ମଝିରେ ମାନେ ଆପଣଙ୍କ ସରକାର ଲୋକମାନଙ୍କର ଯେତିକି ଯାହା ସବୁ କରୁଛି ସେ ଜାତୀୟରୁ ସବୁ ସେ କାଗଜପତ୍ର ସବୁ ହିସାବରୁ ଜଣା ପଡ଼ିଯାଉଛି କ'ଣ ଜାଣିଛ କ'ଣ ରିପୋର୍ଟ ଆସୁଛି ମୋତେ ଟିକେ କହିବେ କି ହଁ ଏଇ କିଛି ଦିନ ତଳେ ଜାତୀୟ ରିପୋର୍ଟ ଆସିଥିଲା ଦେଶର ଓଡ଼ିଶା ରାଜ୍ୟରେ ଅଧିକାଂଶ ଲୋକ ମଦପାନ କରୁଛନ୍ତି ମଦଗ୍ରସ୍ତ ତ କ'ଣ ହେଇଗଲା ଏଠୁ ମଦ ପିଅନ୍ତିନି ଅଲେକ ମାଷ୍ଟ୍ରେ ଆଜ୍ଞା ଆମର ଦମ ଅଛି ମଦ ପିଇବେ ନା ଖାଲିଟାରେ ନା କ'ଣ ଆଉ କେଉଁ ରାଜ୍ୟରେ ଦମ ଅଛି ଦେଖିବା ପିଇ ଦେଇକି ଦେଖିବା ଭଳିଆ ମାନେ କ'ଣ ଆପଣ ବାବୁଲା ବାବୁ କ'ଣ କହୁଛନ୍ତି ମାନେ ମୋତେ ହସ ଲାଗୁଛି ଆପଣ ଏମିତି କଥା କେମିତି କହୁଛନ୍ତି କହିଲେ ସାରେ ଆଇଲା ଟିକେ ଅଣ୍ଟାଟାକୁ ଧରିଦେଲ ଆଜ୍ଞା ମୋର କ'ଣ ପାଇବ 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 ଏ ଆସ ପଛ ଆଡ଼ୁ ଧର
ଏବେ କହିବ ଯେ ତମେ ଆମେ ସରକାରୀ ମାଲ ଖାଇକି ଆମର ଚର୍ବି ନାଗିଲାଣି ନା ଚଉଡ଼ା ହେଇଗଲୁଣି ସେଇଟା ପାଉନି ହାତ ପାଉନି ହେ ମାଷ୍ଟ୍ରେ ଇଏ ତମେ ପରା ସରକାରୀ ଚାକିରି କରିଛ ତମେ କୁଆଡ଼େ ପଳେଇବ ବୋଲି ଭାବିଛ ତମେ ତ ଖାଉଛ ପିଉଛ ତମର ପୁଣି ଯାଉଛି କୁଆଡ଼େ ବୁଝିଲେ ବାବୁଲା କଳା ଟଙ୍କା ଆଉ ଧଳା ଟଙ୍କା ଭିତରେ ତଫାତ ଅଛି ନା ଆଉ କଳା ଟଙ୍କାରେ ଯୋଉ ଭିଟାମିନ୍ ଅଛି ସେଟା କଣ ଧଳା ଟଙ୍କାରେ ଅଛି ତାମାନେ ତମେ କଣ କହିବାକୁ ଚାହୁଁଛ ହେ କଳା ଟଙ୍କାରେ ମୋର ଏ ଚେହେରା ହେଇଛି ଏଇଠି ମାଷ୍ଟ୍ରେ ମୁଁ ହେଲି ସରକାରୀ ଦଳୀୟ ଟୋକା ଓଡ଼ିଶାର ୱାନ୍ ପି ସି ଟୋକା ଏକଦମ ଖାସମ ଖାସ ଟୋକା ବାବୁଲା ଜେନା ଗେଲାରେ ମୋତେ ଡାକନ୍ତି ବାବୁଲା ତାକୁ କିଏ ବୁଝେଇବା ଭଲା